ପ୍ରଭୁଙ୍କର ଶ୍ରୀମନ୍ଦିରର ଏହି ଦୃଶ୍ୟ ଦେଖି ଆପଣ ନିଶ୍ଚିତ ଭକ୍ତିର ଲାଇକ୍ ସେୟାର କରିଦିଅନ୍ତୁ। ଆପଣଙ୍କର ନହେବା କାମ ମହାପ୍ରଭୁ କରାଇବେ, ଖରାପ ସମୟ ଟଳିଯିବ, ଭଲ ସମୟ ଆସିବ। ଯିଏ ମହାପ୍ରଭୁଙ୍କର ଏସବୁ ଦୃଶ୍ୟକୁ ଦେଖି ନିଶ୍ଚିତ ଭକ୍ତିର ଲାଇକ୍ ସେୟାର କରିବ, ତା ଜୀବନ ସାରା ବିପଦ ଆସିବ ନାହିଁ, ଖରାପ ସମୟ ଆସିବ ନାହିଁ। କୌଣସି ପ୍ରକାରର ବିପଦ ଆସୁଥିଲେ ଆପେ ଆପେ ଟଳିଯିବ। ଆପଣଙ୍କର ନହେବା କାମ ମହାପ୍ରଭୁ ନିଶ୍ଚିତ କରାଇବେ। ମା ଲକ୍ଷ୍ମୀଙ୍କ କୃପାରୁ ବି ଆପଣ ଧନୀ ହେଇଯିବେ। ସେଥିପାଇଁ ମହାପ୍ରଭୁଙ୍କର ଏହି ଯେଉଁ ଦୃଶ୍ୟକୁ ଅଣଦେଖା ନକରି ନିଶ୍ଚିତ ଯେଉଁମାନେ ଭକ୍ତିରେ ଲାଇକ୍ ସେୟାର କରିଛନ୍ତି, ଜୀବନ ସାରା ସୁଖରେ ରହିଛନ୍ତି, କୌଣସି ପ୍ରକାର ଅସୁବିଧା ତାଙ୍କର ଆସେ ନାହିଁ। ସେଥିପାଇଁ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଏହିସବୁ ଦୃଶ୍ୟ, ପତିତପାବନ ଦୃଶ୍ୟ, ଏହିସବୁ ଦୃଶ୍ୟମାନଙ୍କୁ ଦେଖି ଆପଣ ଅଣଦେଖା କରନ୍ତୁ ନାହିଁ। କାହିଁକିନା ଏସବୁ ଦୃଶ୍ୟ ଭାଗ୍ୟ ଥିଲେ ମିଳେ ଦେଖିବାକୁ। ଏ ଦେଖନ୍ତୁ କେତେ ସୁନ୍ଦର ଚଢ଼ୁଛନ୍ତି ପତିତପାବନ ମାନଙ୍କୁ ଧରିକି ଉପରକୁ। ଆପଣ ଦେଖନ୍ତୁ କେତେ ସୁନ୍ଦର ପରିମାଣ, ସୁନ୍ଦର ଜିନିଷ, ଏସବୁ ଜିନିଷ ଭାଗ୍ୟ ଥିଲେ ମିଳେ। ପତିତପାବନ ଉପରକୁ ଉଠୁଛି, କେତେ ସୁନ୍ଦର ଦୃଶ୍ୟ ଦେଖନ୍ତୁ। ଏ ଦୃଶ୍ୟକୁ ଆପଣ ଅଣଦେଖା ନକରି ଭକ୍ତିରେ ନିଶ୍ଚିତ ଲାଇକ୍ ସେୟାର କରନ୍ତୁ। ଆପଣଙ୍କର ସବୁ ମନସ୍କାମନା ମହାପ୍ରଭୁ ପୂର୍ଣ୍ଣ କରିବେ। ଖରାପ ସମୟ ନିଶ୍ଚିତ ଟଳିଯିବ। ପତିତପାବନ ଯେଉଁ ବାନା ବର୍ତ୍ତମାନ ଭିଡ଼ିବାକୁ ଯାଉଛନ୍ତି, ଏସବୁ ଦୃଶ୍ୟ ଭାଗ୍ୟ ଥିଲେ ଦେଖିବାକୁ ମିଳେ। ତେଣୁ ଆପଣ ଅଣଦେଖା ନକରି ଏହି ପତିତପାବନ ନୀଳଚକ୍ର ଏହି ଦୃଶ୍ୟକୁ ନିଶ୍ଚିତ ଯେଉଁମାନେ ଭକ୍ତିରେ ଲାଇକ୍ ସେୟାର କରନ୍ତି, ତାଙ୍କ ଜୀବନରେ ଖୁସି ହିଁ ଖୁସି ଆସିଥାଏ। ଜୀବନରେ କେବେ ବିପଦ ଆସିନଥାଏ। ସେଥିପାଇଁ ଆପଣ ଅଣଦେଖା ନକରି ଭକ୍ତିରେ ଲାଇକ୍ ସେୟାର କରିଦିଅନ୍ତୁ। ମହାପ୍ରଭୁଙ୍କ କୃପା ସଦାସର୍ବଦା ଆପଣଙ୍କ ସାଙ୍ଗରେ ଆସିବ। ଆପଣଙ୍କର କୌଣସି ଅସୁବିଧା ହେବ ନାହିଁ। ଯେତେ ଗ୍ରହ ଦୋଷ ପୀଡ଼ା ଯାହା ଥିଲେ ବି ମହାପ୍ରଭୁ ସବୁ ଚଳାଇ ଦେବେ। ସେଥିପାଇଁ ନିଶ୍ଚିତ ଭକ୍ତିରେ ଥରେ ଜୟ ଜଗନ୍ନାଥ ଲେଖନ୍ତୁ, ଜୟ ନୀଳଚକ୍ର ଦେଖନ୍ତୁ, ଜୟ ପତିତପାବନ ମାନ କୁହନ୍ତୁ। ଦେଖିବେ ନିଶ୍ଚିତ ଆପଣଙ୍କର ଭଲ ସମୟ ଆସିବ, ଖରାପ ସମୟ ଟଳିଯିବ, ଜୀବନରେ ସୁଖ ଆସିବ, ସମସ୍ତ ପ୍ରକାର ଶତ୍ରୁ ବିନାଶ ହେଇଯିବେ, ଘର ପ୍ରତି ସମସ୍ତ ପ୍ରକାର ଖୁସି ଆସିବ। ଯିଏ ଏହି ଦୃଶ୍ୟକୁ ସବୁ ଦେଖି ଭକ୍ତିରେ ଲାଇକ୍ ସେୟାର କରେ, ତା ଜୀବନ ସାର୍ଥକ ହୋଇଯାଏ। ସେଥିପାଇଁ ଆପଣ ନିଶ୍ଚିତ ମହାପ୍ରଭୁଙ୍କର ଏହି ଦୃଶ୍ୟକୁ ଦେଖନ୍ତୁ। ଦେଖିଲା ପରେ ଆପଣ ଲାଇକ୍ ସେୟାର କରନ୍ତୁ। ନିଶ୍ଚିତ ଆପଣଙ୍କ ସବୁ ମନସ୍କାମନା ମହାପ୍ରଭୁ ପୂର୍ଣ୍ଣ କରିବେ। ଆପଣଙ୍କ ଘରେ ସୁଖ ଶାନ୍ତି ଆସିବ, ଶତ୍ରୁ ବିନାଶ ହେଇଯିବେ, ଘରକୁ ଧନ ଦୌଲତ ଆସିବ, ସମସ୍ତ ପ୍ରକାର ଖୁସି ଆପଣଙ୍କ ଘରକୁ ଆସିବ। ଆପଣ ଖୁସିରେ ହିଁ ରହିବେ, ଜୀବନର ଦୁଃଖ କ'ଣ ଭୁଲିଯିବେ। ସେଥିପାଇଁ ଲାଇକ୍ ସେୟାର କରନ୍ତୁ। ଆପଣଙ୍କର ସବୁ ମନସ୍କାମନା ମହାପ୍ରଭୁ